ନମସ୍କାର, ଆପଣମାନଙ୍କୁ ମେଡିକ୍ଲବକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଲେଗ୍ ପେନ୍ ବା ଗୋଡ଼ ବ୍ୟଥା, ଏହାର କାରଣ ଏବଂ ଘରେ କିଭଳି ଏକ୍ସରସାଇଜ ମାଧ୍ୟମରେ ଏହାକୁ ଠିକ୍ କରିପାରିବା, ସେ ବିଷୟରେ ଜାଣିବା। ଲେଗ୍ ପେନ୍ ବା ଗୋଡ଼ ବ୍ୟଥାର ବହୁତ ଗୁଡ଼ିଏ କାରଣ ରହିଛି। ତା ମଧ୍ୟରୁ କିଛି ଗୁଡ଼ିଏ କମନ୍ କାରଣ ଗୁଡ଼ିକ ହେଉଛି, ଆଜିକାଲିର ବ୍ୟସ୍ତବହୁଳ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମକୁ ବହୁତ ସମୟ ଠିଆ ହେବାକୁ ପଡ଼ିଥାଏ କିମ୍ବା ଚାଲିବାକୁ ପଡ଼ିଥାଏ। ତାହା ଯୋଗୁଁ ମଧ୍ୟ ଆମକୁ ରାତି ବେଳା ଲେଗ୍ ପେନ୍ ହୋଇଥାଇପାରେ। ବଡ଼ିର ଫ୍ଲୁଇଡ୍ ଇନଟେକ୍ କମିଗଲେ ବା ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଲେ ମଧ୍ୟ ଆମର ଲେଗ୍ ପେନ୍ ବା କାଫ୍ରେ ଆମର କ୍ରାମ୍ପ ହେଇଥାଇପାରେ। ଯେଉଁମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି କିମ୍ବା ବହୁତ ସମୟ ବସି ରୁହନ୍ତି କିମ୍ବା ବହୁତ କମ୍ ଚଳପ୍ରଚଳ କରନ୍ତି, ସେମାନଙ୍କୁ ମଧ୍ୟ ଲେଗ୍ ପେନ୍ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ବେଳେବେଳେ ମସଲ୍ ବା ଟେଣ୍ଡନର ସର୍ଟନିଂ ହୋଇଗଲେ ମଧ୍ୟ ଲେଗ୍ ପେନ୍ ବା କାଫ୍ ପେନ୍ ହୋଇଥାଏ। ଅନ୍ୟ ଏକ କାରଣ ହେଉଛି, ନର୍ଭ ଇନଭଲଭମେଣ୍ଟ ରହିଲେ ମଧ୍ୟ ଆପଣଙ୍କର ଲେଗ୍ ବା କାଫ୍ ପେନ୍ ହୋଇଥାଇପାରେ। ତେବେ ଆସନ୍ତୁ, ଏକ୍ସରସାଇଜ ଗୁଡ଼ିକ କିଭଳି ଭାବରେ କରିବା ତାହା ଶିଖିବା। ପ୍ରଥମ ଏକ୍ସରସାଇଜ ଆମର ଟୋ ଆଉ ହିଲ୍ ଷ୍ଟାଣ୍ଡିଂ। ଆପଣ ଗୋଡ଼ର ଗୋଇଠିରେ ଏବଂ ଆଙ୍ଗୁଠି ଟିପରେ ଠିଆ ହେବେ। ପ୍ରଥମେ ଆଙ୍ଗୁଠି ଟିପରେ ଠିଆ ହେବେ, 1ରୁ 10 ଯାଏ ଗଣିବେ, 10 ସେକେଣ୍ଡ ହୋଲ୍ଡ କରିବେ, ତାପରେ ତଳକୁ କରିବେ। ଏଇଭଳି ଭାବରେ ଆପଣ 10 ଥର କରିପାରିବେ। ଏହାପରେ ଆପଣ ଗୋଇଠି ବା ହିଲ୍ରେ ଠିଆ ହେବାକୁ ଚେଷ୍ଟା କରିବେ। ଏହାକୁ ମଧ୍ୟ ଆପଣ 10 ସେକେଣ୍ଡ ପର୍ଯ୍ୟନ୍ତ ହୋଲ୍ଡ କରିକି ରଖିପାରିବେ ଏବଂ ଏହାକୁ 10 ଥର ରିପିଟ୍ କରିବାକୁ ଚେଷ୍ଟା କରିବେ। ଧ୍ୟାନ ରଖିବେ, ଏହି ଏକ୍ସରସାଇଜ କଲାବେଳକୁ ଆପଣ କୌଣସି କାନ୍ଥକୁ ଲାଗିକରି ଠିଆ ହେଲେ ଆପଣ ଇମ୍ବାଲାନ୍ସ ହେଇକି ପଡ଼ିଯିବାର ଚାନ୍ସ କମ୍ ରହିବ। ତେଣୁ କାନ୍ଥକୁ ଆଉଜି ହୋଇକି ଏକ୍ସରସାଇଜ କରିଲେ ଆପଣଙ୍କ ପାଇଁ ଭଲ। ହିଲ୍ ବା ଟୋ ଷ୍ଟାଣ୍ଡର ଅଲ୍ଟରନେଟ୍ରେ ଆପଣ ଟୋ ୱାକିଂ କିମ୍ବା ହିଲ୍ ୱାକିଂ ମଧ୍ୟ କରିପାରିବେ। ଟୋ ୱାକିଂ ଏବଂ ହିଲ୍ ୱାକିଂ ଆପଣ ହିଲ୍ ବା ଟୋ ଷ୍ଟାଣ୍ଡର ଅଲ୍ଟରନେଟ୍ରେ କରିପାରିବେ। ନେକ୍ସଟ ଆମେ କାଫ୍ ମସଲ୍ର ଷ୍ଟ୍ରେଚିଂ କରିବା। ଏଥିପାଇଁ ଆମେ ଏକ ବେଡ଼ସିଟ୍ କିମ୍ବା ଟାୱେଲ୍ ସାହାଯ୍ୟରେ ପାଦର ଉପର ଭାଗକୁ ଆମର ଶରୀର ଆଡ଼କୁ ଟାଣିବାକୁ ଚେଷ୍ଟା କରିବା। ଆପଣଙ୍କର ଗୋଡ଼ ଗୋଇଠି ତଳେ ଲାଗିଥିବ। ଆପଣ ଏହିଭଳି ଭାବରେ ଟାଣିକିରି ରଖିବେ 30ରୁ 60 ସେକେଣ୍ଡ ଏବଂ ଏହାକୁ 3ରୁ 5 ଥର ରିପିଟ୍ କରିପାରିବେ। ନେକ୍ସଟ ଏକ୍ସରସାଇଜ ଆମର ହିଲ୍ ପ୍ରେସ୍। ଏଥିରେ ଆପଣ ଏକ ବେଡ଼ସିଟ୍ କିମ୍ବା ଟାୱେଲ୍କୁ ଫୋଲ୍ଡ କରି ଗୋଇଠି ତଳେ ରଖିବେ ଏବଂ ଗୋଇଠିକୁ ତଳକୁ ଦାବିବା ପାଇଁ ଚେଷ୍ଟା କରିବେ। ଗୋଇଠି ଦ୍ୱାରା ବେଡ଼ସିଟ୍ କିମ୍ବା ଟାୱେଲ୍କୁ ତଳକୁ ଦବାଇବା ପାଇଁ ଚେଷ୍ଟା କରିବେ। ଏହିଭଳି ଭାବରେ ଆପଣ 15ରୁ 20 ଥର କରିପାରିବେ। ରାତିରେ ଶୋଇବା ସମୟରେ ଆପଣ ପାଦ ଦୁଇଟିକୁ ଟିକେ ଏଲିଭେଟ୍ କରି ବା ଉଚ୍ଚାରେ ରଖିବାକୁ ଚେଷ୍ଟା କରିବେ। ସେଥିପାଇଁ ଆପଣ କିଛି ଗୋଟିଏ ବୋଲଷ୍ଟର କିମ୍ବା ଟାୱେଲ୍ କିମ୍ବା ବେଡ଼ସିଟ୍କୁ ଫୋଲ୍ଡ କରି ଅଥବା କୌଣସି ତକିଆକୁ ପାଦ ତଳେ ରଖି ଆପଣ ଶୋଇପାରିବେ। ରାତି ବେଳା ଶୋଇବା ସମୟରେ ଯଦି ଆପଣଙ୍କର କାଫ୍ରେ କ୍ରାମ୍ପିଂ ବା ସ୍ପାଜମ୍ ଟାଇପ୍ର ପେନ୍ ହୁଏ, ତାହେଲେ ଆପଣ କାଫ୍ ମସଲ୍ର ହାଲକା ମସାଜ କରିପାରିବେ। ଏଥିରେ ମଧ୍ୟ ଆପଣଙ୍କୁ ଇମିଡ଼ିଏଟଲି ରିଲିଫ୍ ମିଳିଥାଏ। ଏଇଭଳି ଭାବରେ ଆପଣ ଟିକେ କାଫ୍ ମସଲ୍କୁ ପ୍ରେସ୍ କରିକିରି ଟିକେ ଚେଷ୍ଟା କରିବେ ମସାଜ କରିବା ପାଇଁ। ଏଥିରୁ ଆପଣ ଉପଶମ ପାଇପାରିବେ। ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କାରଣ ଲେଗ୍ ପେନ୍ର ମୁଁ ଆପଣଙ୍କୁ କହିଥିଲି, ଫ୍ଲୁଇଡ୍ ଇନଟେକ୍ କମିଗଲେ ବା ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଲେ ଏହା ହୋଇଥାଏ। ସେଥିପାଇଁ ଆପଣ ବଡ଼ିର ଫ୍ଲୁଇଡ୍ ବାଲାନ୍ସ ମେଣ୍ଟେନ୍ କରିକି ରଖିବେ, ଆପଣ ଅଧିକ ପାଣି ପିଇବେ ଏବଂ ଆପଣ ଓଆରଏସ୍ ସଲ୍ୟୁସନ୍ ମଧ୍ୟ ନେଇପାରିବେ। ଏହି ଏକ୍ସରସାଇଜ ଗୁଡ଼ିକ ବହୁତ ହି ସହଜ ଓ ସରଳ ଓ ତା ସହିତ ଇଫେକ୍ଟିଭ୍ ମଧ୍ୟ। ଏହି ଏକ୍ସରସାଇଜ ଗୁଡ଼ିକ କରିବା ଦ୍ୱାରା ଆପଣ ଇମିଡ଼ିଏଟଲି ପେନ୍ରୁ ରିଲିଫ୍ ପାଇଥାନ୍ତି। ଆଶା କରେ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ଏବଂ ରିଲେଟିଭ୍ସଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।